ସର୍ବପ୍ରଥମେ ଅର୍ଗସ ନ୍ୟୁଜକୁ ଧନ୍ୟବାଦ ଦେବି। ସତ୍ୟର ଅନୁସନ୍ଧାନରେ ସେମାନେ ଲାଗି ପଡ଼ିଛନ୍ତି ଏବଂ ସତ୍ୟ ପଦାକୁ ଆଣିବା ପାଇଁ ସେମାନେ ଅହରହ ଚେଷ୍ଟା କରୁଛନ୍ତି। ମୁଁ ମୋତିଲାଲ ନାୟକ, ପୂର୍ବତନ ପ୍ରଧାନ ଶିକ୍ଷକ ମହାଲିଂ ଉଚ୍ଚ ବିଦ୍ୟାଳୟ ମହାଲିଂ, ସେଇଠି ଶିକ୍ଷକତା କରୁଥିଲି। ଦୀର୍ଘ 39 ବର୍ଷ ଶିକ୍ଷକତା କରିବା ଭିତରେ 2008 ମସିହାରେ ମୋ ଝିଅକୁ ଗୋବିନ୍ଦ ସାହୁ ତା ନିଜ ଲୋକ ଲଗାଇ ଟ୍ରାକ୍ଟର ଚପାଇ ଯୋଜନାମୂଳକ ଭାବରେ ହତ୍ୟା କଲା, ଯୋଜନାବଦ୍ଧ ଭାବରେ ହତ୍ୟା କଲା। ଝିଅଟି ସ୍ପଟ୍ ଡେଥ୍ ହୋଇଗଲା ଏବଂ ତାପରେ ମୁଁ ନ୍ୟାୟ ପାଇଁ ଦ୍ୱାରସ୍ଥ ହେଲି। ନେତା ମନ୍ତ୍ରୀ ସମସ୍ତଙ୍କୁ ଧରି ସେ ମୋ କେସ୍ଟାକୁ ଚପେଇ ଦେଲା। ମୁଁ ଥାନା ରିଭଲ୍ୟୁସନ୍ କଲି। ଥାନା ରିଭଲ୍ୟୁସନ୍ରେ ଶହ ଶହ ଲୋକ, ହଜାର ହଜାର ଲୋକ ଗଲେ ଏବଂ ଥାନାରେ ବସିଥିବା OIC, DSP ସମସ୍ତଙ୍କୁ ଚୁଡ଼ି ଏବଂ ଶାଢ଼ୀ ଲେଡ଼ିଜ୍ମାନେ ପକେଇଲେ ଏହି ଘଟଣାକୁ କିଛି ବିଚାର କରିବା ପାଇଁ। ଚୁଡ଼ି ପିନ୍ଧେଇଲେ ଏବଂ ଶାଢ଼ୀ ପିନ୍ଧେଇଲେ, କିଛି ଫଲ ହେଲା ନାହିଁ। ତାପରେ 2000 ମସିହାରୁ 1997 ମସିହାର ଘଟଣା, 1997 ମସିହାରେ ପଞ୍ଚାୟତ ନିର୍ବାଚନରେ ତାର କ୍ୟାଣ୍ଡିଡ଼େଟ୍ କେମିତି ସେ ପରିଚାଳନା କଲା, ତାକୁ ଲୋକ ତ ଘୃଣା କରୁଥିଲେ, ଭୋଟ୍ ଦେବେ ବା କେମିତି। ତା କ୍ୟାଣ୍ଡିଡ଼େଟ୍ ହାରିଗଲାକୁ ବ୍ଲକ୍ରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିବା କ୍ୟାଣ୍ଡିଡ଼େଟ୍ମାନଙ୍କର ଭୋଟ୍କୁ ସମ୍ପୂର୍ଣ୍ଣ ଭାବରେ ପେଟ୍ରୋଲ ଦେଇ ନିଆଁ ଲଗେଇଦେଲା ଏବଂ ଆଉଥରେ ନିର୍ବାଚନ ହେଲେ ବି ତାର କ୍ୟାଣ୍ଡିଡ଼େଟ୍ ଜିତିପାରିଲା ନାହିଁ। ସେବେଳେ ଅନେକ ଲୋକ ଦ୍ୱାରସ୍ଥ ହୋଇଥିଲେ ପୋଲିସର, ତେଣୁ ବି ତା ସେହି ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ବତନ MLAକୁ ଧରି ବୀରଶିବକାକୁ ଧରି ଚପେଇ ଦିଆଗଲା। ତାପରେ 1997 କଥା ଏଇଟା, 1913 ମସିହାରେ ପ୍ରଶ୍ନପତ୍ର ଲିକ୍ ମାମଲା। ପ୍ରଶ୍ନପତ୍ର ଲିକ୍ ମାମଲାରେ ସେ ପ୍ରଶ୍ନପତ୍ର ଲିକ୍ ମାମଲାରେ ଅଧ୍ୟକ୍ଷ ବା ଯିଏ ସୁପରିନଟେଣ୍ଡେଣ୍ଟ ତାକୁ ହାତ କରି ତାକୁ ବାଏଷ୍ଟ କରିଦେଇ ତାକୁ ସେ ପ୍ରଶ୍ନପତ୍ର ଲିକ୍ କରି ବିଭିନ୍ନ ସ୍କୁଲକୁ ଓଡ଼ିଶାରୁ ତାମାନେ ସ୍କୁଲକୁ ପଠାଇ ଦିଆଗଲା, ପ୍ରାଇଭେଟ୍ ସ୍କୁଲମାନଙ୍କୁ, ଆଉ ସେଇଠି ଅର୍ଥ ଉପାର୍ଜନ କଲା। ରଙ୍ଗୀନ ସାମ୍ରାଜ୍ୟ ସେ କରୁଛି ସତ କି କ'ଣ ସାର୍? ସେ କଲେଜରେ ସେମିତି ଥିଲା, ସେ ହାଇସ୍କୁଲରେ, ସେ ହାଇସ୍କୁଲ ପିରିୟଡ଼ରୁ କଲେଜ ପିରିୟଡ଼ ପର୍ଯ୍ୟନ୍ତ ସବୁଠି ରଙ୍ଗଶାଳା କରିଥିଲା। ମୋ ସାମ୍ନାରେ ମୋ ଝିଅମାନେ ମୋତେ ଭଲ ପାଆନ୍ତି, ମୁଁ ପଢ଼ାଉଥିବା ଝିଅମାନେ, ଛୋଟିଆ ଝିଅମାନେ କାନ୍ଦି କାନ୍ଦି ମୋତେ ଉତ୍ତର ଦେଇଥିଲେ, ସାର୍ ଆମର ଜୀବନ ବର୍ବାଦ ହୋଇଗଲା, ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା, ଗୋବିନ୍ଦ ସାହୁଙ୍କର କୁଚକ୍ରାନ୍ତରେ ପଡ଼ି ଆମର ସର୍ବସ୍ୱ ହରେଇଲୁ ବୋଲି ଅନେକ ଝିଅ ମୋତେ ମତ ଦେଇଥିଲେ। ଏଇଠି ମୁଁ କହିବାକୁ ଚାହୁଁନାହିଁ ସେ ଝିଅମାନଙ୍କର ନାଁ, କିନ୍ତୁ ମୁଁ ପୁରା ଜାଣିଛି ସେ ଝିଅମାନେ ମୋତେ କାନ୍ଦି କାନ୍ଦି ମୋତେ କହିଛନ୍ତି। ଆପଣଙ୍କ ଝିଅକୁ ଯେମିତି ଟ୍ରାକ୍ଟର ଚେପି ଦେଲା, ସେ ଆପଣ ନିଆଁ ପାଇଲେ ନା ସେମିତି ପଡ଼ିବେ? ନିଆଁ ଆଉ କେମିତି ପାଇବି? ନିଆଁ ତ ଥାନା ଅଭିଯୋଗ କଲି, କେତେ କଥା କଲି, ହ୍ୟୁମାନ୍ ରାଇଟ୍ କମିଶନ୍ କଲି, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲି, ଆଇନ ମନ୍ତ୍ରୀଙ୍କୁ ଲେଖିଲି ଏବଂ ସମସ୍ତ ମନ୍ତ୍ରୀମାନଙ୍କୁ ଲେଖିଲି। ଆପଣଙ୍କ କାହିଁକି ସେମିତି କଲା? ମୁଁ ସେ ଅଞ୍ଚଳର ଜଣେ, ମୁଁ ତ ନିଜେ କହିପାରିବିନି ଟାଣୁଆ ଲୋକ ବୋଲି, ମୁଁ ସେ ଅଞ୍ଚଳର ଜଣେ ପ୍ରଥମ ଶିକ୍ଷିତ ବ୍ୟକ୍ତି ଏବଂ 1980 ମସିହାରୁ ମୁଁ ସେ ଅଞ୍ଚଳରେ ଜଣେ MABD ଶିକ୍ଷକତା କରୁଅଛି ଏବଂ ମୁଁ ତାର ସବୁ କଳା ସାମ୍ରାଜ୍ୟ, ଠିକା କାମରେ କିଛି ଅନୈତିକତା, ସବୁ କିଛି କାମରେ ଅନୈତିକତା ମୁଁ ଜାଣିଥିଲି। ମୋତେ ସାମ୍ନା କରିବା ପାଇଁ ତାର ସାହସ ନାହିଁ, ଫିଜିକାଲି ବି ସାହସ ନାହିଁ କି ମେଣ୍ଟାଲି ବି ସାହସ ନାହିଁ। ତେଣୁ ମୋ ଝିଅକୁ, ନିରୀହ ଝିଅଟାକୁ ଯିବାରେ ମାରିଦେଲେ ମୁଁ ସେଇ ଝିଅର ହତ୍ୟାକାଣ୍ଡରେ ଜର୍ଜରିତ ହୋଇ ପାଗଳ ହୋଇଯିବି ଏବଂ ମୁଁ ସେ ଅଞ୍ଚଳରେ ଗୋଟେ ଡିପ୍ରେସ୍ କ୍ୟାଣ୍ଡିଡ଼େଟ୍ ହୋଇଗଲି ଏବଂ ସତରେ ସତ ମୁଁ ଡିପ୍ରେସ୍ ହୋଇଗଲି। ସେ ମୋତେ ସେଇ ଉଦ୍ଦେଶ୍ୟରେ ହିଁ ମୋ ଝିଅକୁ ମାରିଦେଲା। ଆପଣ କ'ଣ ଗୋବିନ୍ଦ ସାହୁ କ'ଣ କହିବେ? ସେ ଦାବି କ'ଣ କହିବେ? ଗୋବିନ୍ଦ ସାହୁ ଗୋଟେ ପୁରାତନ ଦାଗି କହିବି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ତାକୁ ସୁଲି ହୋଇଯାଉ, ଫାଶୀ ହୋଇଯାଉ। ସେ କ'ଣ ନ କରିଛି